ଲାଲଗଡ଼ରେ ପୋଲିସର ରଣହୁଙ୍କାର, କନ୍ଧମାଳରେ ଏସ୍ଓଜି ଓ ଡିଭିଏଫ୍ର ମିଳିତ ଅପରେସନ୍, ଚାରି ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ। ସୂଚନା ମିଳିବା ପରେ ଗତକାଲି ରାତିରେ ତୁମୁଡ଼ି ବନ୍ଧ ବ୍ଲକ ସିର୍ଲା ପଞ୍ଚାୟତର ବଙ୍ଗରୁ ପାହାଡ଼ ଉପରେ ସର୍ଚ୍ଚ ଅପରେସନ୍ ବେଳେ ମାଓବାଦୀଙ୍କ ସହ ଆମ୍ନାସାମ୍ନା ହୋଇଥିଲା। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ପରେ ଛତ୍ରଭଙ୍ଗ ହୋଇଥିଲା। ଏଥିରେ ମାଓବାଦୀମାନେ ଅଧିକ ସମୟ ପୋଲିସର ମୁକାବିଲା କରିନପାରି ଛତ୍ରଭଙ୍ଗ ଦେଇଥିଲେ। ଆଜି ସକାଳୁ ଏସ୍ଓଜି ଟିମ୍ ସର୍ଚ୍ଚ କରି ଏକ ମାଓ କ୍ୟାମ୍ପ ଠାବ କରିବା ସହ ଚାରିଜଣ ମାଓବାଦୀଙ୍କ ମୃତ ଶରୀର ଠାବ କରିଥିଲା। ଏହା ସହ ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଯାଇଥିଲୁ ବଣକୁ, ଆଉ ଢୋଢ଼ା ଶବ୍ଦ ଶୁଣିବାରୁ ଆମେ ପଳେଇ ଆସିଲୁ। ଭୟଭୀତ ହଉଛୁ, ଆଉ କାଠି ପିଠା ବି ଆଣିପାରୁନୁ କି କୁଆଡ଼େ ଝାଡ଼ା ପଡ଼ା ବି ଯାଇପାରୁନୁ। ସେମିତି ସେ ଯେଉଁପଟେ ଦେଖୁଛୁ, ସାର୍ ଯେଉଁପଟେ ଦେଖୁଛୁ ମାଓବାଦୀମାନେ, ଯେହେତୁ ଆମେ ସୁରକ୍ଷିତ ଭାବରେ ରହିପାରୁନୁ। ଆମେ ଜଙ୍ଗଲକୁ ନଗଲେ ଆମେ କେମିତି ଚଳେଇବୁ। ଆସନ୍ତା 26 ତାରିଖରୁ ଜିଲ୍ଲାରେ କାର୍ଯ୍ୟ କରୁଥିବା ମାଓବାଦୀ ସଂଗଠନ KKVN ଶହୀଦ ସପ୍ତାହ ପାଳନ କରିବାକୁ ଯାଉଛି। ଏହି ଅବସରରେ ଜିଲ୍ଲାରେ ବଡ଼ ଧରଣର ଅଘଟଣ ଘଟାଇବାର ଯୋଜନାରେ ମାଓ ସଂଗଠନ। ପୋଲିସ ସହ ମୁହାଁମୁହିଁ ବେଳେ ଉଭୟ ପକ୍ଷରୁ ହୋଇଥିଲା ଜୋରଦାର ଫାୟାରିଂ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଛାନିଆ। ଆମେ କାଲି ସାଉଣ୍ଡ ଶୁଣିଛୁ ଆଜ୍ଞା, କିଲୋମିଟର ପୂର୍ବରୁ ଦୂରକୁ ପୁରା ଡିଷ୍ଟାନ୍ସରେ ଗୁଳି ବିନିମୟ ହେଲା। କେଲଗୁଡ଼ାର ପୂର୍ବ ଦିଗକୁ ଆଉ ଦୁଇଟା ପାହାଡ଼ ସେପଟକୁ, ସେ ପାଖରେ ଆମ ବିଲ ଜମି ଯାକ ଅଛି, ଆଉ ସେ ଚାଷବାସ କରୁଛି, ସେଠି ଏକା ଆମେ ଚାଷବାସ କରିପାରିବୁନି ଭୟ ଲାଗୁଛି ଆମକୁ। ଚାରିଦିନ ତଳେ ଫିରିଙ୍ଗିଆ ଜଙ୍ଗଲରେ କୁମ୍ବିଂ ଅପରେସନ୍ ବେଳେ ଏକ ମାଓ କ୍ୟାମ୍ପ ଠାବ ସହ ବିପୁଳ ବିସ୍ଫୋରକ ଜବତ କରିଥିଲା ପୋଲିସ। ହେଲେ ଶିବିରରେ ଥିବା କ୍ୟାଡର ମାଓବାଦୀ ଦାସୁଲ, ଆକାଶ ପ୍ରମୁଖ ଫେରାର ହେବା ପରେ ସଫଳ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।